କଲ କିଛି ଖାଇନି କାରଣ ଆମ ପାଖେ ଏବେ ପଇସାର ବହୁତ ଅସୁବିଧା ସେଥି ଆଉ କଣ ଏବେ ଚାଲିଛି ସ୍ତ୍ରୀ ଶାସନ ଏ ନା ନା ହେତିକି ଥାଉ ମୁଁ ଆଉ ମୁଣ୍ଡିଆ ବାରଣି ମୁଁ ଆଉ ନାଇଁ ଉଠ ହେତିକି ଥାଉ ଉଠ ଉଠ ଦେ ଦେ ମୋର କୁ 5 ରୁପିଆ ଯାର ଶାସ ଖୁସି କି କେ ଖୁସି ମୁଁ ଜାଣିନି ଆଙ୍ଗୁଡ଼ ଉଠେ ସା ଶାସୁର ଆଙ୍ଗୁଡ଼ ଉଠିଲେ ଶାସୁ ଖୁସି ହ୍ୟାଲୋ ଫ୍ରେଣ୍ଡସ୍ ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ ତ ରାଜବଟନ ଶୋଇଥିଲେ ତାଙ୍କୁ ଉଠେଇକି ଆଣି ବସେଇଛି ଭିଡ଼ିଓ କରିବା ପାଇଁ ପୁଣି ଯାଉ ଶୋଇ ପଡ଼ିବ ଶୋଇପଡ଼ ଖାଲି ଘୁମଉଛନ୍ତି ଆଉ କ'ଣ ପିଇବା କୁହ ସକାଳ ସକାଳ ତମର କ'ଣ ଫର୍ମାଇସ୍ ଅଛି କୁହ ମୁଁ ସବୁ ତମର ଫୁଲଫିଲ୍ କରିବି ଷ୍ଟାରବକ୍ ଚକୋଲେଟ୍ କଫି ଆମର ଆଇସ୍କ୍ରିମ୍ ହେରିକାଲ ନ କରିବା ୟୁଟ୍ୟୁବ୍ ଅଛି ୟୁଟ୍ୟୁବ୍ ଯାଇକି କରିବା ସବୁ ଗୋଟେ ତ ଆସିନଥିବ ନାଇଁ ମୋତେ ସବୁ ଆସିବ ଖାଲି ୟୁଟ୍ୟୁବ୍ରୁ ଦେଖିଲେ ହେଲା କହିଲେ ନୁ ବିବାଦ ହେଇଯିବ ଏଥିପାଇଁ କିଛି କହୁନ ତମେ କହୁନ କୁହ କହୁନ ନା ରେ ଭାଇ କହିବି କହିବ ମୋତେ କହିବ ଖାଲି ନୁ ଡାଇଲଗ୍ ମରା ହଉଛି କହିବି କାହାକୁ लड़का है ना हमारे साथ ऐसा होता है क्या होता है तुम्हारे साथ बहुत क्या होता है बहुत बुरा होता है हम तो राजा जा मतन सो आ मु कॉफी हो छी खाली ब्लैक कॉफी करी के दोछ मते भी टिके टिके बते से मते भी आसे न बतेले मु YouTube देखी करबी आ तुमनी को मतन मु राजा भाई कॉफी बनाउ छी पचाउ छी केंती बने भी को मते कह नहंती समस्त को सब जानी के आसन की जन्म हंती मुझे तो जानी के आसन आज संकीर्तन भजन करती कौन कौन पक कफी पक कफी पक था कर बस शोबी छात गोटे बुलिक आस जा कहीं पुनिया झील ना दे तो पुनिया झील पुनिया झील डाक सतरे एर आपड़ करबी नो ड्रीम नो ड्रीम नो ड्रीम जाओ सब देखो देखो सब देखो तो आपर जेजे मत मु जेजे नाती नाती ना देती हां अरे जी तो हां तब फूनी तब से नाती की फूनी आगु मु आगु जन्म फूनी मते भाई होइलो କାଲି ଉଠିବାର ଥିଲା ଆଜି ଉଠିକି ଖାଲି ପାଟିରୁ ବକ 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 କର୍ଣ୍ଣର କଳ ଖାଲି ବାହାରୁଛି କଥା ବନଉଛି କହୁନ କେମିତି ବନେଇବି ହଁ କରୁଥିଲି ସଂକୀର୍ତ୍ତନ କହୁନ ମୁଁ କରିପାରିବିନି ମୁଁ ଦେଖିପାରିବିନି ତମେ ଥାଇ ଥାଇ ଖାଇବା ଟାଇମ୍ ହେଲା ତ ଇଡ଼ଲି ଅଣାଣି ଖାଇଦେବି ରାତିରେ ମୁଁ କ'ଣ ଆଜି ରୋଷେଇ କରିବା ଇଚ୍ଛା ନାହିଁ ବିରିୟାନୀ ଆଣିଦେ ଆଣି ଦଉଛ ଖାଲି ତମେ ନାଇଁ ତୋ ପିଛା ମାସକୁ 4-5 ହଜାର ଖର୍ଚ୍ଚ ହେଇଯାଏ କ'ଣ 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 5 ହଜାର ହୋଇଯ ତ 15 ହଜାର ଦରମା 16 ହଜାର ଏବେ ବଢି ଯାଇଛି ଟିକେ ହଜାର ତ ତାପରେ କ'ଣ ସେଠି ବି 3 ହଜାର 4 ହଜାର ଏ ରୁହ ମୁଁ କହୁଛି 5 ହଜାର ତ ଘର ଭଡ଼ା ହେଉଛି 5,500 ଆଉ କ'ଣ ରାସନ ହେରିକା କେତେ 5,000 ମାସକୁ ଯାଉଛି ହେରି 10,000 ଗଲା 300-400 ଟଙ୍କା ଲାଇନ୍ ବିଲ୍ ତାପରେ ତମର ସେଇଥିରେ ସବୁ ଖିଆପିଆ ହେଇଗଲା ଆଉ ମୁଁ ସେଇଥିରେ ତ 10-12 ହଜାର ଗଲାଣି ହେରି ଆଉ ପୁଣି ମୁଁ 5,000 ଖାଲି ମୁଁ ଇଆଡ଼ୁ ସେଠୁ ଖାଇଦେଉଛି ନା ଇନ୍ସୁରାନ୍ସ ମୁଁ ଖାଇଦେଉଛି ଘରକୁ ତାର ଯୋଉ ପଠେଇଛ ପଇସା ସେ କୋଉ ପଇସାରୁ ପଠେଇଛ ଆକାଶରୁ ଉଡେଇକି ତପସ୍ୟା ନା ମୁଁ ଖାଇଦଉଛି ଛାଡ଼ ରାଜା କହୁନାହାନ୍ତି ମୁଁ ମୋର ନିଜେ ନିଜେ ତିଆରି କରିବି ଆଜି କଫି ରାଜା ମତେ ବତେଇଲେନି ହଁ ନିଅନ୍ତୁ କଫି ଥୋଇବି ଏଇଟା ଧରିକି ମତେ ସକାଳ ବାଡ଼ଉଥିଲା
ଭାଇ ଇଂରେଜ ଆମର ଶାସନ ଚାଲିଯାଇଛି ସତରେ ଆଉ କଣ ଏବେ ଚାଲିଛି ସ୍ତ୍ରୀ ଶାସନ ଜଲ୍ଦି ଜଲ୍ଦି ପିଅ ଥଣ୍ଡା ହେଇଗଲେ ମତେ ପୁଣି କହିବୁନି କି ମୁଁ ଭଲ ତିଆରି କରିନି ହେଲା ଜଲ୍ଦି ପିଅ ମୁଁ ରିଭ୍ୟୁ ରିଭ୍ୟୁ ଦିଅ ରିଭ୍ୟୁ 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 ନିଅ ପିଅ ଧର ଭଲ କି ଆମର ହଉଛି ଆଳୁ ଭର୍ତ୍ତା ଆଳୁ ପରଟା ହବ ବୋଲିକା ଆଉ କରୁଛନ୍ତି ରାଜା ମୁଁ କହିନି ବା ମୁଁ କରୁଛି ବୋଲି ଆଉ ମୁଁ ଏଠି ଅଟା ଚକୁଡ଼ିକି ରଖିଛି ଆଳୁ ଭର୍ତ୍ତା ହେଇସାରିଲା ପରେ ଥଣ୍ଡା ହେଇସାରିଲା ପରେ ବେଲିକି ତିଆରି କରିବୁ ଆଳୁ ପରଠା ଆଉ ରାଜା ବନେଇ ଦେଇଛନ୍ତି ଆଳୁ ଭର୍ତ୍ତା ଆଉ ମୁଁ ଏଠି ଅଟାକୁ ଗୋଲା ହେଲା କରିଦେଇଥିଲି ବର୍ତ୍ତମାନ ବେଲିବା ବେଲି ସାରିଲା ପରେ ଆସୁଛି ଆପଣମାନଙ୍କ ପାଖକୁ କିଛି ଦେଖାଯାଉନି ପରଠାଟା ଲିଜା କରିଛି କିନ୍ତୁ ତା ଭିତରେ ମସଲାଟା ରେସିପିଟା ମୁଁ କରିଛି ଦେଖନ୍ତୁ ବର୍ତ୍ତମାନ ଗୋଟେ ପିଲାର ମନ ଦୁଃଖ ସକାଳୁ କିଛି ଖାଇନି କାରଣ ଆମ ପାଖେ ଏବେ ପଇସାର ବହୁତ ଅସୁବିଧା ସେଥିପାଇଁ ଆମେ ନନଭେଜ ନାହିଁ ଖାଲି ଭେଜ ଆମେ ପରଠା ପୁରା ନରମ ଆଜି ପୁରାପୁରି ବି ପୁରା ବର୍ଷା ପାଗ ଦେଇଛି ବର୍ଷା ପକେଇ ବୋଧେ ଲାଗୁଛି ବର୍ତ୍ତମାନ ରାଜା ବନାଉଛନ୍ତି ଗୁପଚୁପ ଗୋଟେ ଫଟେଇ ଖାଇସାରିଲେଣି କାରଣ ଦେଖିବେ ସେ କେମିତି କ'ଣ ଗୁପଚୁପ ବନାଉଛନ୍ତି ଆଉ ଯେଉଁମାନେ ଏଯାଏଁ ବି ଭିଡ଼ିଓ ଦେଖୁଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନେବେ କମେଣ୍ଟ କରିବେ ଲାଇକ୍ କରିବେ ସେୟାର କରିବେ ରାଜା ଆଜି ଗୁପଚୁପ କରୁଛନ୍ତି ଘରେ ମୁଁ କିଛି ହେଲ୍ପ କରିବି କ'ଣ କରିବି ତମ ମସଲା ନ ରହିଲେ କେମିତି ହବ ହଁ କ'ଣ କରିବି କହୁନ କ'ଣ କରିବି ଦେଖନ୍ତୁ ମୁଁ ଭାବିଲି ଗୁପଚୁପ ହବ ସେ ରାଜା କରିଦେଲେ ଆମେ ଯେଉଁ ଆଳୁ ଭର୍ତ୍ତା ସକାଳେ କରିଥିଲୁ ଆଳୁ ଭର୍ତ୍ତା ପଡିଥିଲା ଆଳୁ ଭର୍ତ୍ତାକୁ ଗୁପଚୁପ ଆଳୁ ଭର୍ତ୍ତା ପରେ ସେ ଯାବ ନା ଆଳୁ ମସଲାକୁ ଗୁପଚୁପ ପୁରେଇକି ପୁରା ଚୁନଚୁନା କରିବା କହିଦେଲେ ମୁଁ ସେୟା କରିଦେଲି ଆଉ ନିଅ ଟେଷ୍ଟ କର ଭଲ ଲାଗୁଛି ମୁଁ ଜଲ୍ଦି ଖାଇବି କୋଉଠି ରାଜା ପୁରା ସ୍ମାର୍ଟ ଲାଗୁଛନ୍ତି ନିଜକୁ ନିଜ ପ୍ରଶଂସା ସନ୍ଧ୍ୟା 7:30 ହେଲାଣି ନା ରଥ ଏଇ ଦିନ ଅଛି କେତେ ଆମେ ଏମିତି ଆଖି ମୁଚିକି ଖାଆନ୍ତିନି ମା ମାନଙ୍କୁ କହନ୍ତି ଏମିତି ଆଖି ମୁଚିକି ଖାଉଛନ୍ତି ରୋଷେଇ କ'ଣ ରାତିରେ କ'ଣ ଭାତ ଡାଲି ଟମାଟୋ କଟା ମୋ ଛାତ କିଛି ଡାଲୁନି ତମ ଛାତ କ'ଣ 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 ଆଉ ଥରେ ମୁଁ ବହୁତ ଖୁସି ହେଇଛି ମୋ ଇଚ୍ଛାରେ ଯୋଉଦିନ ଚାଲିବ ତମ ଇଚ୍ଛା ଚାଲିଛି ବା କଣ ଚାଲିଛି ମୋ ଇଚ୍ଛାରେ ସବୁ କଣଟା ଚାଲିଛି କୋଉଦିନ କଣ ଚା ହବ ପିଆ ହବ ତମ ଇଚ୍ଛା ସେଠି କରୁଛ ଆଉ ସତର ସେ ହଁ ହବ ଏ ଜନ୍ମ ଜାଣିଛି ତମ ପରିକା ସ୍ୱାମୀ ଥିଲେ ଖୁସି ହବନି ହଉ ତମ ଇଚ୍ଛା ଚାଲିବ ଡାଲି ବସିବା ପାଇଁ ବର୍ତ୍ତମାନ ଡାଲି ଆଳୁ ଅଦା ରସୁଣ ଛେଚା ଟମାଟୋ ପକେଇବି ହଁ ଟମାଟୋ ମନେ ନଥିଲା ପକେଇବାକୁ ପକେଇ ଦେଇକି ପ୍ରେସର ଦେଇଦେବା ହେଲ୍ପ କ'ଣ ଯେ କୋଉଠି ମୁଁ ତ ସବୁ କଲି ହେଲ୍ପ କରିଦେଲି କ'ଣଟା ହେଇଗଲା ସେଠୁ ଯେ ମାନୁନି କ'ଣ ଯେ କାଟିକି ଦିଅ ତାହେଲେ ହେଲ୍ପ କରୁଛ କରୁଛ କାଟିକି ଦେବନି କାହିଁକି ଏକ ପାଟା ଥୋଇ
बसीगला आमर डाली डाली हो सर भात बस कारण आग रोष भात बसती से आगुआ जहाँ डाली फाली हो गला भात बस कौन पोड़ा बर्तमान आम सीझीगला डाली आपको बगार देवी आठ रखी टमाटो काटिकी टमाटो कटा हम तागल बघार डाली सोरस तेल डाली बगार आज पिज ना तो कमी डाली बगार रसुण पक डाली मुझे जीरा सुखा लंका अदा रसुण छेचा पक भूस शत्रु शत्रु भी एमती कर फोपाटी भी ना सब है मन हो डाली बर्तन खटा कर खटा बसीच एपटे भात कि समय भितर होडी खाइबा हाथी था मुंडिया बारे में मुंडिया पैसा नहीं मो पाखे उठ हाथी था उठ उठ दे दे मेरे को पांच रुपया यार पांच टा कल की पांच टा नहीं उठी पड़ो उठी पड़ो उठी पड़ो ने मोबाइल नियो ए तेरे गुड़ो मिसा गुड़ो नहीं मुझे गुड़ो एत मोटा है जे मैं काट पे रही हूं तो गुड़ो चीनी मिसा चला रे त हमरा बर्तन डिनर रेडी 12 टा रानी बर्तन में मैं खाऊ छु आधा चटनी कर छु टमाटर चटनी टमाटर खट्टा डाली भात दे खाद्य राजा को रुचि होनी एकना से खाली आइस को सुनती आइस मैं हमें तो धनी घर छ हो नहीं धनी घर छ ना तुम्हें राजा मोर चुट्टी काटी केड़ी गिटे कर देख रोष कला बेलू चुट्टी भी टी बांधि पारे पूरा चढ़े चुट्टी कर अमृत अंजना आडिंग भिड कर घसली बे कोलम दे हेने को एते वीआईपी से बढ़िया डिजाइन डिजाइन मार छ वीआईपी रे जन्म होय छ राजा सब रात छ मु बासन राजु रे ताकर एंटिक वीडियो खै कहो छ दि सोई पडो त मते गीत सुनै दो सोई पडो कल सोई पडो तो जो माने जाय लास्ट जाय देखु छंती वीडियो प्लीज सब्सक्राइब करने पे आ कमेंट कर को माने जाय देखु छ लास्ट हेलाने वीडियोटा आ लाइक करबे राजा तम देह भलो हला भलो हला कि नै देह ना भलो हैनी ना कल त डिटी छुट्टी हां ए मु आंगुडी बहुत जोर फुटो छी अच्छा सडवा तो हम तो सास दबा खुशी बोलो सास खुशी के खुशी मु जाननी आंगुड़ उठे शाशु आंगुड़ उठले शाशुशी कहते सका सका उठला शोया पूर्व स्वामी गोड़ हाथ मोड़े लक्ष्मी आस गोटे भिडियो रिलीज देख नामी गोड़े कौन नारायण रुहति आम हाथ में स्त्री मान हाथ में रुहति लक्ष्मी यदि मोड़ा मोड़ी हेल्ला घर को लक्ष्मी आसवे कौ बाबा कौ ना स्त्री की मोड़े भी घर को लक्ष्मी आसवे राजा पार्टी फिटुनी।
फ्रेंड्स बर्तमान आम खिया पिया सरीगला तो छतर टे बुला बुले सरीगला आ कौन कह सब तो आज रविवार भेज भेज रे गला शो पड़ा नेक्स्ट वीडियो कथा पाओ बाय।